हाय एवरीवन, डियर टीचर ओडिशा को आपन समस्तक स्वागत। आज आम इंग्लीश रो ए टाइगर इन द हाउस स्टोरी जो आलोचना करते तार पार्ट थ्री टी आलोचना करवा पूर्व पार्ट वन पार्ट टू आप समेत देखी जदि बा देखी ना वीडियो प्ले लिस्ट अच्छे वीडियोटी आपड़ जाए निश्चय देखते बहुत भल लगे और सब जापर जापारे आम पार्ट थ्री कौन आलोचना कले इजी हम आपको बुझापाई वीडियोटी को बिना स्किप कर प्रथम रु शेष पर्यटन देखूँ आम आलोचना करते पार्ट टू कौन पढ़ी ना टीमोदी को किभली भाव में टेम्पटिंग डाएट जो लोभनीय खाद्य पिजियन्स राबिट दि जाऊला कितु टीमोदी जोबले सिक्स मंथ्स ओल्ड होगा से स्टेडली ग्रो कला कितु लेस फ्रेंडली भाव में बिहेव कला जितेबाला बाटर ताक आउट फर वाक जो नहीं जाते रस्किन बॉन्ड जी लेखक राइटर से कौन करता अदर अन्य पशु मानकू कैट पेट पिकनिक्स को शिकार करने झांपी उड़ीला और बेले बेले कौन सुखाऊला पोल्ट्री हाउस कुकुड़ा मानक फ्रिंजाइड कैक्लिंग बिकटाल रड़ी शुणाऊला और सका देखला बेलू बारंडार पर गुड़िक पड़ रोला ये सब कह राम कह हरकत ये सब टीमोदी थी से जेजेबापा डिसाइड कले कौन करने को टीमोदी को नियरेस्ट जू लक्षण या जू को ट्रांसफर करने रिजर्व करते फर्स्ट क्लास कंपार्टमेंट से कहीं सहित सेयार कर नाघ सहित किए जीव कहीं जीवनी से निजे जो आम किए से ग्रैंडफादर एवं टीमोदी को जाते लक्षण में पहुंची जिते जू रे पहुँचे जू अथॉरिटी फेयरली सिविलाइज्ड टाइगर को गिफ्ट आकार रिसीव कर मन बहुत खुशी हो जाता आज पढ़ा टीमोदी सहित कौन घटी किपरी भाव में टीमोदी को कौन करे कि जो आम जू रे रही टीमोदी किपरी मृत्युबरण कर विषय आज जाना सेतिपाई विदाउट वेस्टिंग योर टाइम लेट्स स्टार्ट देखंतु कौन रही विषय टी आस पढ़ा भल भाव जानवा एबाउट सिक्स मंथ्स लेटर छ मास परे व्हेन जेतेबेले ग्रैंड पेरेंट्स वे आर विजिटिंग रिलेटिव्स इन लखनऊ जेतेबेले लखनऊ तांकर रिलेटिव घर संपर्क घर को विजिट करबा को बुलिबा को जाइतिले ग्रैंडफादर टुक द अपॉर्चुनिटी जे जेबा सुजोग हाथ छड़ा कलेनी अफ कलिंग एट द जू टू सी हाउ टीमोदी वाज गेटिंग अन्न चिड़ियाखाना तरफ डकई टू सी देखापी हाउ टीमोदी वाज गेटिंग अन् किप भाव में टीमोदी सेठे अच्छी से सुजोग को हाथ छड़ा कर नतेबले जाते रिलेटिव घर को से चिड़ियाखाना पहुँची जाते पुणी कौन है देखूँ आई व्वाज नट दे आर मुठे नी टू आक कंपानी हिम तक सहित साथी हो जाए नी बट आई हियर मुझे ऑल अबाउट इट ए संबंधे व्वेन ही रिटर्न टू डेहरा जितेबले से डेहरा को डेहराडून को फेरी से विषय में मुझे जेजेबापा ठार आरइविंग आट द जू चिड़ियाखाना पहुँची ग्रांड फादर मेड स्ट्रेट फर द पर्टिकुलर केस जेजेबापा सीधा चलीगले से ही जनता पाऊ को इन ह्विच टीमोदी हाड बीन लॉक्ड अप जोटी टीमोदी को कौन कर रखाई था लॉकअप कर रखाई था ताला पक रखाई सीधा से चलीगले किए से जेजेबापा दि टाइगर वाज देयर सेठे बाघ थिला क्राउज्ड इन ए कर्नर गोटे कोण रे जाकी जुकी हेई थिला फुल ग्रोन पूरा पूरी बढ़ी जाइछि एंड एवं विथ ए मैग्निफिटेस्ट मैग्निफिसेंट स्ट्रिप कोट ता पिठी रे बड बड कला कला जो मोटा दाग होई जाइछि जेतेबे बढ़ी जीव फुल ग्रोन हेई जीव बाघ पिठे दाग आसी जीव पुनी कोनला देखंतु जेजेबापा वेलकम कले कहले हेलो टीमोदी सेड ग्रैंडफादर एंड क्लाइंबिंग द मेलिंग से जो रड गुड़िकला जो पिंडावली उचाई थी विथ इज इज तो अति सहज आम जाने इे एस वाई इज तो आर्जेटिव सहज एवं जो तार नाउन करवा इे एस ई कले इज होता से मेलिंग को जो रड लगी से जो होता मानने कौन पिंडावली होता रड धरी अति सहजे उठीगले एवं कौन कले ना हि पुट इज आर्म से माने हाथ बा बाहू गुड़ी को रखिले थ्रो दि बार्स यो बार लुहार रड मध्य अन् दि केज अत लुहार रड मध्य केज मध्य कौन कले बाहू को बा हाथ गुड़ी को प्रवेश कले भितर को पुणी कौन है देखु देखु दि टाइगर आप्रोच्ड बाघ पखे आसला दि बार्स रड बाहू को बाघ पखे आसला एंड अलाउड ग्रैंडफादर एवं जेजेबापा को अनुमति देला टू पुट बोथ हैंड्स उभय हाथ रखा एराउंड इज हेड मथाता मथा चार मथा उपर रखापी अलाउ कला परमिशन देला ग्रैंडफादर स्ट्रोक्ड जेजेबापा कौन कले स्ट्रोक्ड तो थापुड़ी दे दि टाइगर्स बाघर पुणी कौन है फोरहेड मथा को एंड ए टिक्ड हिज इयर
ତା କାନକୁ ମୋଡ଼ିଦେଲେ ଆଣ୍ଡ ହ୍ୱେନ୍ ଏଭର୍ ହି ଗ୍ରାଉଣ୍ଡ ଯେତେବେଳେ ସେ ଗ୍ରାଉଣ୍ଡ ଗର୍ଜନ କରିବାକୁ ଲାଗିଲା ସ୍ମାକ୍ ଡିମ୍ ଏକ୍ରସ୍ ଦ ମାଉଥ୍ ତା ପାଟିରେ କ'ଣ କଲେ ହାତ ବୁଲେଇଦେଲେ ତାକୁ ପାଟିରେ ତା'ର ଚାରିପଟେ ହାତ ବୁଲେଇ ଆଣୁଥିଲେ ହ୍ୱିଚ୍ ୱାଜ୍ ହିଜ୍ ଓଲ୍ଡ ୱେ ଯିଏ ଥିଲା ତାଙ୍କର ମାନେ ପୁରୁଣା ଉପାୟ ଅଫ୍ କିପିଂ ହିମ୍ କ୍ୱେଟ୍ ଅର୍ଥାତ୍ ତାକୁ କ'ଣ କରିବା ପାଇଁ ଶାନ୍ତ କରିବା ପାଇଁ ଇଏ ଥିଲା ତାଙ୍କର ପୁରୁଣା ଉପାୟ ଯେତେବେଳେ ସେ ଗ୍ରାଉଣ୍ଡ କରୁଥିଲା ଗର୍ଜନ କରୁଥିଲା ଇଏ ତା ପାଟି ଚାରିପଟେ ହାତ ବୁଲେଇ ଆଣୁଥିଲେ ପୁଣି କ'ଣ ଶୁଣନ୍ତୁ ହି ଲିକ୍ଡ ଗ୍ରାଣ୍ଡଫାଦର୍ସ ହ୍ୟାଣ୍ଡସ୍ ସେ ଜେଜେବାପାଙ୍କ ହାତକୁ ଚାଟୁଥିଲା ଆଣ୍ଡ ଓନ୍ଲି ସ୍ପ୍ରାଙ୍ଗ ଆୱେ ଏବଂ ପଛକୁ ଛିଟିକି ଯାଉଥିଲା ହ୍ୱେନ୍ ଏ ଲିଓପାର୍ଡ ଇନ୍ ଦ ନେକ୍ସଟ କେସ୍ ଏଇ ଯେଉଁ ପାଖାପାଖି ଗୋଟେ ଜନ୍ତାର ସ୍ନେୟାର୍ଡ ଆଟ୍ ହିମ୍ ପାଖରେ ଥିବା ଜନ୍ତାରେ ଯେତେବେଳେ ଗୋଟେ ଚିତାବାଘ ଆସି ତାକୁ ଗର୍ଜନ କରୁଥିଲା ସ୍ନେୟାର୍ଡ କଲତା ମାନେ ସ୍ନେୟାର୍ଡ ତ ଦାନ୍ତ ଦେଖେଇ ଗର୍ଜନ କରୁଥିଲା ସେ ସ୍ପ୍ରିଙ୍ଗ ଭଳି ପଛକୁ ପଳାଉଥିଲା ଗ୍ରାଣ୍ଡଫାଦର ସୁଡ୍ ଆମେ ଜାଣିଛେ ସୁ ଅଥ ଜୋତା ଏଠି ସୁକୁ କ'ଣ କରାହେଇଛି ଇଡି ଲାଗିକି ମାନେ ଡି ଲାଗିକି ଆମେ ତାକୁ ଭର୍ ଭଳି ବ୍ୟବହାର କରୁଛେ ତାହେଲେ ସୁଡ୍ ଅଥ ଆମେ କ'ଣ କହିପାରିବା ଗୋଡ଼ରେ ପାଦରେ ହାସ ହାସ କରିଦେଲେ ତାକୁ ଘଉଡ଼େଇ ଦେଲେ କାହାକୁ ନା ଦି ଲିଓପାର୍ଡ ଚିତାବାଘକୁ ଆଉ ଏ ଦୂରକୁ ଘଉଡ଼େଇ ଦେଲେ ଆଣ୍ଡ ଦି ଟାଇଗର୍ ରିଟର୍ନ ଟୁ ଲିଗ୍ ଇଜ୍ ହ୍ୟାଣ୍ଡସ୍ ପୁଣି ଫେରୁଥିଲେ ତାଙ୍କ ହାତ ଚାଟିବା ପାଇଁ ବଟ୍ କିନ୍ତୁ ଏଭ୍ରି ନାଓ ପ୍ରତ୍ୟେକ ଥର ଆଣ୍ଡ ଦେନ୍ ଦି ଲିଓପାର୍ଡ ରଷ୍ଟ ଆଟ୍ ଦ ବାର୍ ଯେତେବେଳେ ଲିଓପାର୍ଡ ଚିତାବାଘଟି ପାଖରେ ଥିବା ଚିତାବାଘଟି ରଷ୍ କରୁଥିଲା ଧସେଇ ପଶୁଥିଲା କେଉଁଠିକି ସେ ଲୁହାରଡ଼ ପାଖକୁ ଦି ଟାଇଗର୍ ଉଡ଼ୁ ସ୍ଲିଙ୍କ ବ୍ୟାକ୍ ପଛକୁ ଚାଲି ଯାଉଥିଲା ଟୁ ଇଜ୍ କର୍ଣ୍ଣର ସେ କଣକୁ କହୁଥିଲା ଚାଲିଯାଉଥିଲା ନମ୍ବର ଅଫ୍ ପିପୁଲ ପ୍ରଚୁର ଲୋକ ହାର୍ ଗ୍ୟାଦର୍ଡ଼ ଏକାଠି ହୋଇଥିଲେ ଟୁ ୱାଚ୍ ଦ ରିୟୁନିଅନ୍ ରିୟୁନିଅନ୍ ଅଥ ପୁନର୍ମିଳନ କାହା କାହା ମଧ୍ୟରେ ପୁନର୍ମିଳନ ନା ଟିମୋଦି ଏବଂ ଗ୍ରାଣ୍ଡଫାଦରଙ୍କର ପୁନର୍ମିଳନକୁ ଦେଖିବା ପାଇଁ ପ୍ରଚୁର ଲୋକ ଏକାଠି ହୋଇଥିଲେ ହ୍ୱେନ୍ ଯେତେବେଳେ ଏ କିପର୍ ପୁଶ୍ ଡି ଜୁଏ ସେ କ'ଣ କଲା ଠେଲି ଠେଲି ଆସିଲା ସେ ବାଟକୁ ଥ୍ରୋ ଦି କ୍ରାଉଡ଼ ଲୋକମାନଙ୍କ ବାଟକୁ କ'ଣ କଲା ଲୋକମାନଙ୍କୁ ଠେଲି ଠେଇ ସେ କ୍ରାଉଡ଼ ମଧ୍ୟ ଦେଇ ପଶିଲେ ଆଣ୍ଡ ଆଷ୍ଟ ଗ୍ରାଣ୍ଡଫାଦର ଜେଜେବାପାଙ୍କୁ କହିଲେ ହ୍ୱାଟ୍ ହି ୱାଜ୍ ଡୁଇଙ୍ଗ କ'ଣ ସେ କରୁଥିଲେ ବୋଲି ଯେତେବେଳେ କହିଲେ କ'ଣ ହେଲା ପୁଣି ଶୁଣନ୍ତୁ ଜେଜେବାପା କହିଲେ ଆଇ ଆମ୍ ଟକିଂ ଟୁ ଟିମୋଦି ସେଡ୍ ଗ୍ରାଣ୍ଡଫାଦର ଜେଜେବାପା କହିଲେ ମୁଁ ଟିମୋଦି ସହିତ କଥାବାର୍ତ୍ତା ହେଉଛି ପୁଣି କ'ଣ ହେଲା ଦେଖନ୍ତୁ ୱେରଣ୍ଟ ୟୁ ହିୟର୍ ତୁମେ କ'ଣ ଏଠାରେ ନଥିଲ କି ହ୍ୱେନ୍ ଯେତେବେଳେ ଆଇ ଗେଭ୍ ମୁଁ ଦେଇଥିଲି ଟୁ ଦ ଜୁ ଚିଡ଼ିଆଖାନାକୁ ସିକ୍ସ ମନ୍ଥସ୍ ଏଗୋ ଏଗତ ପୂର୍ବରୁ ଛଅ ମାସ ପୂର୍ବରୁ ଯେତେବେଳେ ମୁଁ ଚିଡ଼ିଆଖାନାକୁ ଦେଇଥିଲି ତୁମେ ସେତେବେଳେ ଏଠାରେ ନଥିଲ କି କିଏ ପଚାରୁଛନ୍ତି କଥା ଜେଜେବାପା ପଚାରୁଛନ୍ତି କାହାକୁ ନା ସେ ଜୁ କିପର୍କୁ ପଚାରୁଛନ୍ତି ପୁଣି ସେ ଜୁ କିପର୍ କ'ଣ ରିପ୍ଲାଏ ଦେଉଛନ୍ତି ଶୁଣନ୍ତୁ ଆଇ ହାଭ୍ ନଟ୍ ବିନ୍ ହିୟର୍ ମୁଁ ଏଠାରେ ନଥିଲି ଭେରି ଲଙ୍ଗ୍ ମୁଁ ବହୁତ ଦିନ ନାହିଁ ମୁଁ ଏବେ ନୂଆ ଆସିଛି ସେଡ୍ ଦ ସରପ୍ରାଇଜ୍ କିପର୍ସ ଏ ଯେଉଁ ସରପ୍ରାଇଜ୍ କିପର୍ ଆଶ୍ଚର୍ଯ୍ୟ ହୋଇକି ଜଗୁଆଳିଟି କହିଲା ପୁଣି କ'ଣ କହିଲା ଶୁଣନ୍ତୁ ପ୍ଲିଜ୍ କଣ୍ଟିନ୍ୟୁ ୟର୍ କନ୍ଭର୍ସେସନ୍ କନ୍ଭର୍ସେସନ୍ ତ କଥାବାର୍ତ୍ତା ବା କଥୋପକଥନ ଠିକ୍ ଅଛି ଦୟାକରି ଆପଣ ଆପଣ କଥୋପକଥନ ଜାରି ରଖନ୍ତୁ ବଟ୍ କିନ୍ତୁ ଆଇ ହାଭ୍ ନେଭର୍ ବିନ୍ ଏବୁଲ୍ ମୁଁ କେବେ ଏବୁଲ୍ ଅଥ ସମର୍ଥ ହେବା ମୁଁ କେବେ କ'ଣ ହେଇନି ସମର୍ଥ ହେଇନି ଟୁ ଟଚ୍ ହିମ୍ ତାକୁ ଛୁଇଁବା ପାଇଁ ମାଇ ସେଲ୍ଫ ମୁଁ ନିଜେ ନିଜେ କେବେ ସମର୍ଥ ହେଇନି ତାକୁ ଛୁଇଁବା ପାଇଁ ହି ଇଜ୍ ଅଲୱେଜ୍ ସେ ତ ସଦା ସର୍ବଦା ଭେରି ବ୍ୟାଡ୍ ଟେମ୍ପର୍ଡ଼ ଗୋଟେ ଖରାପ ସ୍ୱଭାବର ସେଥିପାଇଁ ମୁଁ କେବେ ସମର୍ଥ ହେଇନି ତାକୁ କ'ଣ କରିବା ପାଇଁ ଟଚ୍ କରିବା ପାଇଁ ପୁଣି କ'ଣ ହେଲା ଦେଖନ୍ତୁ ହ୍ୱାଇ ଡୋଣ୍ଟ ୟୁ ପୁଟ୍ ହିମ୍ ସମ୍ ହ୍ୱେୟାର୍ ଏଲ୍ସ ତାହେଲେ କାହିଁକି ତାକୁ ଅଲଗା ଜାଗାରେ ରଖୁନ ସଜେଷ୍ଟେଡ଼ ଗ୍ରାଣ୍ଡଫାଦର କିଏ କଥା ସଜେଷ୍ଟ କଲେ ଗ୍ରାଣ୍ଡଫାଦର ପ୍ରସ୍ତାବ ଦେଲେ କହିଲେ କାହିଁକି ତାକୁ ଗୋଟେ ଅଲଗା ଜାଗାରେ ରଖୁନ ଦ୍ୟାଟ୍ ଲିଓପାର୍ଡ଼ ଏଇ ଯେଉଁ ଚିତାବାଘ କ'ଣ କରୁଛି କିପ୍ସ ଫ୍ରାଇଟେନିଂ ସବୁବେଳେ ଡରେଇକି ରଖୁଛି ହିମ୍ ଅଥ କାହାକୁ ଏଇ ଯେଉଁ ବାଘଟିକୁ ଯାହାକୁ ଜେଜେବାପା ଟିମୋଦି ଭାବୁଥିଲେ ସେଇ ବାଘଟିକୁ କ'ଣ କ'ଣ ରଖୁଛି ଚିତାବାଘଟି ସଦାସର୍ବଦା ଡରେଇ ରଖୁଛି ଆଇ ୱିଲ୍ ଗୋ ପୁଣି କହୁଛନ୍ତି ଆଇ ୱିଲ୍ ଗୋ ମୁଁ ଯିବି ଆଣ୍ଡ ସି ଦ ସୁପରିଟେଣ୍ଡେଣ୍ଟ ଏବାଉଟ୍ ଇଟ୍ ଏବଂ ସୁପରିଟେଣ୍ଡେଣ୍ଟଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା ହେବି ସେ କିପରି ଭାବରେ ଟିମୋଦିକୁ ଡରେଇ ରଖୁଛି ତାପରେ କ'ଣ ହେଲା ଶୁଣନ୍ତୁ ଗ୍ରାଣ୍ଡଫାଦର ଜେଜେବାପା କ'ଣ କଲେ ୱେଣ୍ଟ ଚାଲିଗଲେ ଇନ୍ ସର୍ଚ୍ଚ ଅଫ୍ ଖୋଜି ଖୋଜି କ'ଣ ଖୋଜି ଖୋଜି ନା ଦି ସୁପରିଟେଣ୍ଡେଣ୍ଟ ସୁପରିଟେଣ୍ଡେଣ୍ଟକୁ ଖୋଜି ଖୋଜି ଚାଲିଗଲେ ଅଫ୍ ଦ ଯେଉଁ ଯେଉଁ ଚିଡ଼ିଆଖାନାର ସୁପରିଟେଣ୍ଡ ଖୋଜି ଖୋଜି ଚାଲିଗଲେ ବଟ୍ ଫାଉଣ୍ଡ ଦ୍ୟାଟ୍ ଦେଖିଲେ ଯେ ହି ହ୍ୟାଡ଼ ଗନ୍ ହୋମ୍ ଏୟାର୍ଲି ସେ ଘରକୁ ଶୀଘ୍ର ସେଦିନ ପଳେଇଛନ୍ତି ଆଣ୍ଡ ସୋ ତେଣୁ ଆଫ୍ଟର ୱାଣ୍ଡରିଙ୍ଗ ୱାଣ୍ଡରିଙ୍ଗ ତ ଏଣେ ତେଣେ ଖୋଜିବା ୱାଣ୍ଡରିଙ୍ଗ ତ କ'ଣ ଏଣେ ତେଣେ ଖୋଜିବା ଏଣେ ତେଣେ ଖୋଜା ଖୋଜି କରିସାରି ସେ କ'ଣ କଲେ ଏବାଉଟ୍ ଦ ଯେଉଁ ଯେତେବେଳେ
ଏଣେତେଣେ ଖୋଜାଖୋଜି କଲେ ପାଇଲେନି। ପରେ ଲିଟିଲ୍ ହ୍ୱାଇଲ୍ ଅଳ୍ପ ସମୟ ପାଇଁ ଚିଡ଼ିଆ ମାନେ ଯେଉଁ ଚିଡ଼ିଆଖାନା ସାରା ଖୋଜାଖୋଜି କଲେ ଅଳ୍ପ ସମୟ ପାଇଁ ପାଇଲେନି। ହି ରିଟର୍ନ ଟୁ ଟିମୋଦିସ୍ କେସ୍। ସେ ପୁଣି କେଉଁଠିକି ଫେରି ଆସିଲେ ଟିମୋଦିର ଜନ୍ତା ପାଖକୁ। ଟୁ ସେ ଗୁଡ୍ ବାଏ, ତାକୁ ଗୁଡ୍ ବାଏ କହି ବିଦାୟ ନେବା ପାଇଁ ଟିମୋଦିର ଜନ୍ତା ପାଖରେ ପହଞ୍ଚିଗଲେ। ପୁଣି କ'ଣ ହେଲା ଶୁଣନ୍ତୁ। ଇଟ୍ ୱାଜ୍ ବିଗିନିଂ ଟୁ ଗେଟ୍ ଡାର୍କ। ଏ ଆରମ୍ଭ ହୋଇଯାଇଥିଲା, ଅନ୍ଧାର ମାନେ ଅନ୍ଧାର ହେବାଟା ଆରମ୍ଭ ହୋଇଯାଇଥିଲା। ତାହେଲେ କେଉଁ ସମୟ ହୋଇଥିଲା? ସନ୍ଧ୍ୟା ସମୟ ହୋଇଯାଇଥିଲା। ପୁଣି କ'ଣ କହିଲେ ଶୁଣନ୍ତୁ। ହି ହାଡ୍ ବିନ୍ ଷ୍ଟ୍ରୋକିଂ। ସେ ପୁଣି ଷ୍ଟ୍ରୋକ୍ କଲେ, ଥାପୁଡ଼େଇ ଦେଲେ। ଆଣ୍ଡ ସ୍ଲାପିଂ, ଧୀରେ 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 ଜାବୁଡ଼ା ମାଇଲା ଭଳି ଧୀରେ ଧୀରେ ଗେଲରେ କ'ଣ କରୁଥିଲେ? ଥାପୁଡ଼ଉଥିଲେ ଟିମୋଦି। ଫର୍ ଏବାଉଟ୍ 5 ମିନିଟ୍ସ, ପାଖାପାଖି 5 ମିନିଟ୍ ପୁଣି ସେମିତି ତାକୁ କ'ଣ କଲେ? ଥାପୁଡ଼େଇଲେ। ହ୍ୱେନ୍ ହି ଫାଉଣ୍ଡ, ଯେତେବେଳେ ଦେଖିଲେ ଆନାଦର କିପର୍, ଆଉ ଜଣେ ଜଗୁଆଳି, ଅବଜର୍ଭିଂ ହିମ୍, ତାଙ୍କୁ ଲକ୍ଷ୍ୟ କରୁଛି, ୱିଥ୍ ସମ୍ ଆଲାର୍ମ, କିଛି ବିପଦ ସଙ୍କେତ ଦେଲା ଭଳି ତାଙ୍କୁ କ'ଣ କରୁଛି? ସାଇନ୍ ମାନେ ବିପଦ ସାଇନ୍ର ଡେଞ୍ଜରିୟସ୍ ସାଇନ୍ ଦେଲା ଭଳି ତାଙ୍କୁ ଚାହିଁଛି। ଗ୍ରାଣ୍ଡଫାଦର ରେକଗ୍ନାଇଜ୍ ତ ଚିହ୍ନିଦେଲେ, ଜାଣିଦେଲେ ହିମ୍ ତାଙ୍କୁ, ଆଜ୍ ଦ କିପର୍, ଜଗୁଆଳି, ହୁ ହାଡ୍ ବିନ୍ ଦେୟାର୍, ଯିଏ ସେଠାରେ ଥିଲେ। ୱେନ୍ ଟିମୋଦି ହାଡ୍ ବିନ୍ ଫାର୍ଷ୍ଟ କମ୍ ଟୁ ଦ ଜୁ, ଯେତେବେଳେ ଟିମୋଦି କ'ଣ ଆସିଥିଲା? ପ୍ରଥମେ ସେଠାକୁ ଆସିଥିଲା। ଆସିଲା ସମୟରେ ସେ ଯେଉଁ ଜୁ କିପର୍ ସେଠାରେ ଥିଲେ। ପୁଣି କ'ଣ ହେଉଛି ଦେଖନ୍ତୁ। ୟୁ ରିମେମ୍ବର ମି, ତୁମେ ମୋତେ ଚିହ୍ନି ପାରୁଛ, ମନେ ପକାଇ ପାରୁଛ? ସେଡ୍ ଗ୍ରାଣ୍ଡଫାଦର, ଜେଜେବାପା କହିଲେ। ନାଓ ବର୍ତ୍ତମାନ ହ୍ୱାଇ ଡୋଣ୍ଟ ୟୁ ଟ୍ରାନ୍ସଫର୍ ଟିମୋଦି, ତୁମେ ଟ୍ରିମୋଦିକୁ କାହିଁକି ଟ୍ରାନ୍ସଫର୍ କରୁନ, ସ୍ଥାନାନ୍ତରଣ କରୁନ ଟୁ ଆନାନ୍ଦର କେସ୍, ଗୋଟେ ଅଲଗା ଜନ୍ତାକୁ, ଆଉ ଏ ଦୂରକୁ, ଫ୍ରମ୍ ଦିସ୍ ଷ୍ଟୁପିଡ୍ ଲିଓପାର୍ଡ, ଏଇ ଯେଉଁ ଭୟଙ୍କର, ଏଇ ଯେଉଁ ମାନେ ଯେଉଁ ଡରଉଥିବା ବାଘଠାରୁ, ଚିତାବାଘଠାରୁ, ତୁମେ କାହିଁକି ତାକୁ, ମୂର୍ଖ ନିବୋଧ ଚିତାବାଘଠାରୁ, ତୁମେ କାହିଁକି ତାକୁ ଅଲଗା ଜନ୍ତାକୁ ତୁମେ ଟ୍ରାନ୍ସଫର୍ କରୁନ? ଏ ତ ସବୁବେଳେ ଆମ ଟିମୋଦି କ'ଣ କରୁଛି? ଡରେଇ ରଖୁଛି ନା। ପୁଣି କ'ଣ ହେଲା ଶୁଣନ୍ତୁ। ବଟ୍ ସାର୍ ସାର୍ ଷ୍ଟାମର୍ ଦ କିପର୍, ଷ୍ଟାମର ତ ଥଙ୍ଗେ ଥଙ୍ଗ ଥଙ୍ଗ ହୋଇଯିବା, ଏ ଯେଉଁ ଯେଉଁ କିପରଟି କ'ଣ ହେଲା? ଷ୍ଟାମରିଂ ହେଲା ବା ଥଙ୍ଗ ଥଙ୍ଗେଇଗଲା। ଇଟ୍ ଇଜ୍ ନଟ୍ ୟୋର୍ ଟାଇଗର୍, ସେ ପୁଣି କହୁଛି ଇଏ ହେଉଛି ଆପଣଙ୍କର ବାଘ ନୁହେଁ। ତାହେଲେ ଇଏ କାହା ବାଘ କି ସାଙ୍ଗମାନେ? ଦେଖିବା କ'ଣ ହେଉଛି ବିଷୟଟି, ଶୁଣନ୍ତୁ କ'ଣ କହୁଛି। ଆଇ ନୋ, ମୁଁ ଜାଣିଛି, ଆଇ ନୋ ଆଇ ନୋ, ସେଡ୍ ଗ୍ରାଣ୍ଡଫାଦର ଟେଷ୍ଟିଲି। ଧୀରେ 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 କିଏ କହିଲେ? ଜେଜା କହିଲେ ହଁ ହଁ ମୁଁ ଜାଣିଛି, ଇଏ ମୋର ବାଘ କେମିତି ରହିବ, ମୋ ପାଖକୁ ଚିଡ଼ିଆଖାନାକୁ ଦେଇଦେଇଛି, ଆଉ ଇଏ କ'ଣ ମୋର ବାଘ? ସେଇଥିପାଇଁ ଗ୍ରାଣ୍ଡଫାଦର କ'ଣ କହିଲେ? ଟେଷ୍ଟିଲି, ଧୀରେ ଧୀରେ କହିଲେ, ମଜେଇ ମଜେଇ କହିଲେ। ଆଇ ରିଏଲାଇଜ୍, ମୁଁ ଅନୁଭବ କରିଛି, ହି ଇଜ୍ ନୋ ଲଙ୍ଗର୍ ମାଇନ୍, ସିଏ ଆଉ ମୋର ଆଉ ହେଇ ନାହିଁ। ବଟ୍ ୟୁ ମାଇଟ୍ ଆଟ୍ଲିଷ୍ଟ ଟେକ୍ ଏ ସଜେସନ୍ ଅର୍ ଟୁ ଫ୍ରମ୍ ମି, କହୁଛନ୍ତି ବଟ୍ ୟୁ ମାଇଟ୍ ଆଟ୍ଲିଷ୍ଟ ଟେକ୍, ତୁମକୁ ନେବାକୁ ପଡ଼ିବ ଏ ସଜେସନ୍, ଗୋଟିଏ ହେଉ ବା ଦୁଇଟା ମୋଠାରୁ ସଜେସନ୍ ନେବାକୁ ପଡ଼ିବ, ସେ ମୋ ବାଘ ହେଉ ନ ହେଉ, କିନ୍ତୁ ମୋଠାରୁ ତୁମକୁ ଗୋଟେ କିମ୍ବା ଦୁଇଟି ସଜେସନ୍ ନେବାକୁ ପଡ଼ିବ। ପୁଣି କ'ଣ ହେଲା ଦେଖନ୍ତୁ। ଆଇ ରିମେମ୍ବର, ମୋର ମନେ ପଡ଼ୁଛି, ୟୋର୍ ଟାଇଗର୍ ଭେରି ୱେଲ୍, ଆପଣଙ୍କ ବାଘ ବହୁତ ବଢ଼ିଆ ଥିଲା। ସେଡ୍ ଦ କିପର୍, ଜଗୁଆଳିଟି କହିଲା, ହି ଡାଏଡ୍, ସେ ମରିଯାଇଥିଲା। 2 ମନ୍ଥସ୍ ଏଗୋ, 2 ମାସ ପୂର୍ବରୁ ଆପଣଙ୍କ ବାଘଟି ମରିଗଲାଣି। କିଏ ଶୁଣିଲେ କଥା? ଜେଜେବାପା ଶୁଣିଲେ ନିଶ୍ଚିତ ଭାବେ ହୃଦୟରେ କଷ୍ଟ ହୋଇଥିବ ନା। ଡାଏଡ୍, ସରପ୍ରାଇଜ୍ଡ ହୋଇଗଲେ, ଏକ୍ସକ୍ଲେମ୍ ଗ୍ରାଣ୍ଡଫାଦର। ଗ୍ରାଣ୍ଡଫାଦର ବର୍ଣ୍ଣନା କରୁଛନ୍ତି, କ'ଣ ସତରେ ମୋ ବାଘଟି ମରିଗଲା? ପୁଣି ସେ କ'ଣ କହୁଛି ଯେଉଁ କିପର୍ ଦେଖନ୍ତୁ, ଇଏ ସାର୍ ହଁ ସାର୍, ନିମୋନିଆ, କେଉଁ ରୋଗରେ ମରିଯାଇଛି? ନିମୋନିଆ, ଏବଂ ଏଇ ଯେଉଁ ନାଲି ରେଡ୍ ହୋଇଛି, ଆପଣ ମନେ ରଖିବେ, ପରୀକ୍ଷାରେ ପଡ଼ିଯାଉଛି, ଡାଏଡ୍ ଡ୍ୟାସ୍ ନିମୋନିଆ, ସବୁବେଳେ ମନେ ରଖିବେ, ଡାଏଡ୍ ଅଫ୍ ନିମୋନିଆ, ନିମୋନିଆ ରୋଗରେ କ'ଣ ହେଇଥିଲା? ଟିମୋଦି ମରିଯାଇଥିଲା। ପୁଣି କ'ଣ କହୁ, ପୁଣି ଯେଉଁ କିପର୍ କ'ଣ କହୁଛନ୍ତି ଶୁଣନ୍ତୁ। ଦିସ୍ ଟାଇଗର୍, ଏଇ ଯେଉଁ ବାଘକୁ ଆପଣ ଦେଖୁଛନ୍ତି, ୱାଜ୍ ଟ୍ରାପ୍ଡ, ଆକୁ ଆମେ ଜନ୍ତାରେ ଧରି ଆଣିଥିଲୁ, ଟ୍ରାପ୍ କରି ଆଣିଥିଲୁ, ଇନ୍ ଦ ହିଲ୍ସ, ଏଇ ଯେଉଁ ପାହାଡ଼ରୁ, ଓନ୍ଲି ଲାଷ୍ଟ ମନ୍ଥ, ଗଲା ମାସରେ ୟାକୁ କ'ଣ କରାଯାଇଥିଲା? ଟ୍ରାପ୍ କରି ଜନ୍ତାରେ ଅଣାଯାଇଥିଲା। ଆଣ୍ଡ ହି ଇଜ୍ ଭେରି ଡେଞ୍ଜରିୟସ୍, ସେ ଭାରି କ'ଣ ଅଟେ? ଖତରନାକ ଅଟେ, ଭୟଙ୍କର ଅଟେ। ତାପରେ କ'ଣ ହେଲା ଶୁଣନ୍ତୁ। ଗ୍ରାଣ୍ଡଫାଦର କୁଡ୍ ଥିଙ୍କ, ଜେଜେବାପା ଭାବୁଥିଲେ, ଅଫ୍ ନଥିଙ୍ଗ ଟୁ ସେ, କିନ୍ତୁ କିଛି କହିଲେ ନାହିଁ, କହିଲେ ଆଉ କହିକି କି ଫାଇଦା, ମୋତେ ଏଠି ଭୂଆଁ ବୁଲାଉଛ ନା, ଠିକ୍ ଅଛି। ଦି ଟାଇଗର୍ ୱାଜ୍ ଷ୍ଟିଲ୍ ଲିକିଂ ହିଜ୍ ଆର୍ମ, ସେତେବେଳେ ପର୍ଯ୍ୟନ୍ତ ମୋତେ ବାଘ କ'ଣ କରୁଥିଲା? ତାଙ୍କ ହାତକୁ ଚାଟୁଥିଲା, ୱିଥ୍ ଇନକ୍ରିଜିଂ ରିଲିଜ୍, ଅତ୍ୟନ୍ତ ଆଗ୍ରହର ସହ ସେଇଭଳି ହାତକୁ ଚାଟୁଥିଲା। ନିହାତି ଭାବରେ ନିଜର ଲୋକକୁ ପାଇ ସେ ଅତି ଆପଣାର ଭାବେ ହାତକୁ ଚାଟୁଥିଲା। ଗ୍ରାଣ୍ଡଫାଦର ଟୁକ୍ ହ୍ୱାଟ୍ ସିମ୍ଡ ଟୁ ହିମ୍ ଆନ୍ ଏଜ୍ ଟୁ ୱିଡ୍ର ଇଜ୍ ହ୍ୟାଣ୍ଡ ଫ୍ରମ୍ ଦି କେସ୍। ଗ୍ରାଣ୍ଡଫାଦର ନେଲେ ହ୍ୱାଟ୍ ସିମ୍ଡ, ଯାହା ଦେଖାହଉଥିଲା ଟୁ ହିମ୍, ସେ ଯାହା ଦେଖୁଥିଲେ, ଆନ୍ ଏଜ୍, କିଛି ସମୟ ଧରି, ଟୁ ୱିଡ୍ର ଇଜ୍ ହ୍ୟାଣ୍ଡ ଫ୍ରମ୍ ଦ କେସ୍, କିଛି ସମୟ ପରେ ଯେତେବେଳେ ସେ କ'ଣ କଲା, ହାତ ଗୁଡ଼ିକୁ ମାନେ ଚାଟୁଥିଲା। ଚାଟି ସାରିଲା ପରେ ଜେଜେବାପା ସବୁ ଦେଖୁଥିଲେ ଯାହା ସବୁ ଘଟୁଥିଲା, ତା'ପରେ ନିଜ ହାତଟିକୁ ସେ କ'ଣ କରିଥିଲେ, ସେ କେସ୍ ଭିତରୁ କାଢ଼ି ଆଣିଥିଲେ। ପୁଣି କଲା ଶୁଣନ୍ତୁ, ଲାଷ୍ଟ ପଢ଼ିବା ଆମେ।
ୱିଥ୍ ହିଜ୍ ଫେସ୍, ତାଙ୍କ ମୁହଁରେ ନିୟର୍ ଦ ଟାଇଗର୍ସ ମାନେ ପାଖ ପାଖରେ ହି ମମ୍ବଲ୍ଡ, ସେ ଗୁଣୁ ଗୁଣୁ ହେଲେ, ମମ୍ବଲ ତ କ'ଣ ଗୁଣୁ ଗୁଣୁ ହେବା, ସେ ଗୁଣୁ ଗୁଣୁ ହେଇ କହିଲେ ଗୁଡ୍ ନାଇଟ୍। ଧୀରେ ଧୀରେ କହୁଛନ୍ତି ଟିମୋଦି, ତାହେଲେ ଜେଜେବାପା ଜାଣିଛନ୍ତି ଏ ହିଁ ତାଙ୍କର ବାଘ, କିନ୍ତୁ ସେ ଯେଉଁ କ'ଣ ଥିଲା ଯେଉଁ କିପଟି ତାଙ୍କୁ ଭୂଆଁ ବୁଲେଇବା ଲାଗୁଥିଲା, କାହିଁକି ନା ସେ ଭାବୁଥିଲେ କାଳେ ଜେଜେବାପା ତାକୁ ନେଇକି ଅଲଗା କେଉଁ ଜୁକୁ ଛାଡ଼ିଦେବେ, କାରଣ ସେ ଲିଓପାଡ଼ା ତାଙ୍କୁ ଫ୍ରାଇଟେନିଂ କରାଉଛି, ସେଥିପାଇଁ ପଲିଟିକ୍ସ ପଡ଼ୁଥିଲା ଏଠାରେ ଦେଖନ୍ତୁ। ଆଣ୍ଡ ଗିଭିଂ ଦ କିପର ଏବଂ ଗିଭିଂ ଜଗୁଆଳିକୁ ଏ ସ୍କର୍ନଫୁଲ୍ ଲୁକ୍, ଗୋଟେ ଭୟଙ୍କର ଗୋଟେ ରାଗ ଚାହାଣି ଦେଲେ, ରାଗିକିରି ଚାହିଁଥିବା ଚାହାଣି କିଏ ଦେଇଥିଲେ, ଜେଜେବାପା ଦେଇଥିଲେ। ଆଣ୍ଡ ୱାଗ୍ଡ ଚାଲି ଚାଲି ଗଲେ ବ୍ରିକ୍ସଲି ଆଉଟ୍ ଅଫ୍ ଦ ଜୁ, ବ୍ରିକ୍ସଲି ଅଥ ବୋଲ୍ଡ ଷ୍ଟେପ୍ ଦୂର ଦୂର କରି ଜୁ ଚିଡ଼ିଆଖାନାର ବାହାରକୁ ଚାଲିଗଲେ। ପରୀକ୍ଷାରେ ବାରମ୍ବାର ପଡ଼ୁଛି କେମିତି ଜେଜେବାପା ଚାଲିଯାଇଥିଲେ, ଆମେ ଆନ୍ସର୍ ଲେଖିବା ବ୍ରିକ୍ସଲି ଚାଲିଯାଇଥିଲେ, ଦୂର ଦୂରକିରି ଚାଲିଯାଇଥିଲେ, ବୋଲ୍ଡ ଷ୍ଟେପ୍ ପକାଇ ଚାଲିଯାଇଥିଲେ। ସାଙ୍ଗମାନେ ବିଷୟଟି ଭଲ ଭାବରେ ଜାଣିଲେ, ବାଘଟି ବଞ୍ଚିଥାଉ ତ ତାକୁ ମାରି ଦିଆଯାଇଥିଲା, ନିହାତି ଭାବେ ଆପଣଙ୍କର ମତ କ'ଣ ରହିବ, ବାଘଟି ବଞ୍ଚିଥିଲା ନା ଆପଣଙ୍କୁ ଲାଗୁଛି ବାଘଟି ମରିଯାଇଥିଲା। କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ଖୋଲା ଅଛି, କମେଣ୍ଟ ଭରି ଦିଅନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଆମେ ଜାଣିଲେ ନେକ୍ସଟ ପାର୍ଟରେ ଆମେ କ'ଣ କରିବା, ଏ ବିଷୟରେ ଆମେ କୋଶ୍ଚିନ୍ ଆନ୍ସର ସମସ୍ତ ଗୋଟିଏ ଭିଡ଼ିଓରେ ହିଁ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ବି ପଜିଟିଭ, ଷ୍ଟେ ସେଫ୍। ଦିସ୍ ଇଜ୍ ଆଲୋକ କୁମାର ସାଇନିଂ ଆଉଟ୍।